ଆସ ଶିଖିବା ଓଡ଼ିଆ ବର୍ଣ୍ଣମାଳା। ଓ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଏ ঐ ଓ ଔ କ ଖ ଗ ଘ ଙ ଚ ଛ ବର୍ଗୀଜ ଝ ঞ ଟ ଠ ଡ ଢ ମୂର୍ଧେଣ ତ ଥ ଦ ଧ ଦନ୍ତନ ପ ଫ ବ ଭ ମ ଅନ୍ତସ୍ଥ ଜ ର ଳ ୱ ତାଲବେଶ ମୂର୍ଧନ୍ୟଷ ଦନ୍ତସ ହ କ୍ଷ ୟ ଲ ଅନୁଷ୍କା ବିସର୍ଗ ଚନ୍ଦ୍ରବିନ୍ଦୁ। ଆମେ ଓଡ଼ିଆ ବର୍ଣ୍ଣମାଳା ଜାଣିଲେ ଓ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ବର୍ତ୍ତମାନ ପୁଣି ଥରେ ଆମେ ଚିତ୍ର ମାଧ୍ୟମରେ ଏହି ବର୍ଣ୍ଣ ବା ଅକ୍ଷର ଗୁଡ଼ିକୁ ଚିହ୍ନିବା, ଶିଖିବା ଓ ମନେ ରଖିବା। ଅ ଅରେ ଅରଟ, ଆ ଆରେ ଆତ, ହର୍ଷଇ ଇରେ ଇଟା, ଦୀର୍ଘଇ ଇରେ ଈଶ୍ୱର, ହର୍ଷଉ ଉରେ ଉଇ, ଦୀର୍ଘଉ ଉରେ ଉଣା, ରୁରେ ଋଷି, ଏରେ ଏକ, ଐରେ ଐରାବତ, ଅରେ ଅଟ, ଔରେ ଔଷଧ, କରେ କମଳା, ଖରେ ଖଣ୍ଡା, ଗରେ ଗଛ, ଘରେ ଘର, ରେ କୌଣସି ଶବ୍ଦ ନାହିଁ, ଚରେ ଚପଲ, ଛରେ ଛତା, ବର୍ଗୀଜ ଜରେ ଜଙ୍ଗଲ, ଝରେ ଝରଣା, ରେ କୌଣସି ଶବ୍ଦ ନାହିଁ, ଟରେ ଟଗର, ଠରେ ଠକ, ଡରେ ଡମ୍ବରୁ, ଢରେ ଢମଣା, ଣରେ ବଣ, ତରେ ତରଭୁଜ, ଥରେ ଥଳି,
ଦରେ ଦରଜି ଧରେ ଧନୁ ନରେ ନଳ ପରେ ପଥର ଫରେ ଫଳ ବରେ ବଗ ଭରେ ଭୟ ମରେ ମକା ଅନ୍ତସ୍ଥ ଜରେ ରେ ରଥ ରେ ହଳ ରେ ଟାୱାର ସରେ ଶଗଡ଼ ସରେ ଷଣ୍ଢ ସରେ ସପୁରୀ ହରେ ହରିଣ କ୍ଷରେ କ୍ଷତ ୟରେ ଗୟଳ ଲରେ ଲତା ଅନୁଷ୍କାରେ ହଂସ ବିସର୍ଗରେ ଦୁଃଖିତ ଚନ୍ଦ୍ରବିନ୍ଦୁରେ ଭଁର।